ଯେତେବେଳେ ମୁଁ ଡୋର୍ଟାକୁ ଖୋଲୁଛି, ଆମର ବଗିର ଡୋର୍ଟାକୁ ଯେତେବେଳେ ଖୋଲୁଛି, ମାନେ କିଏ ଭୟାନକ ଦୃଷ୍ଟି ସେତେବେଳେ ରଖେ ହରିତ ମାରେ କିଏ। ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ଯେହେତୁ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଦୁର୍ଘଟଣା ଘଟିଲା, ବଗିର ଆଗପଟ ଅର୍ଥାତ୍ ସମ୍ମୁଖ ବଗି ଏବଂ ପଛପଟ ବଗି ସମ୍ପୂର୍ଣ୍ଣ ଭାବେ ଧ୍ୱଂସବିଧ୍ୱସ୍ତ ହୋଇପଡ଼ିଥିଲା, କିନ୍ତୁ ତାହାରି ଭିତରେ ଗୋଟିଏ ମଝି ବଗି ଥିଲା। ସେ ବଗିରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପରିବାରର ତିନିଟି ଜୀବନ ବଞ୍ଚିଯାଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ଆସିକି ବ୍ରହ୍ମପୁରରେ ପହଞ୍ଚନ୍ତି। କୌଣସି ଏକ ପାରିବାରିକ ଯେଉଁ ପାରିବାରିକ ସମ୍ପର୍କକୁ ନେଇକି ଯେତେବେଳେ ଖଡ଼ଗପୁର ସେମାନେ ଯାଇଥିଲେ, ଖଡ଼ଗପୁରରୁ ଫେରିବା ବେଳେ ବ୍ରହ୍ମପୁରକୁ ଫେରିବା ବେଳେ ବାହାନାଗାଠାରେ ଯେଉଁ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି ପୁରା ତିନି ଜଣ ସଦସ୍ୟ ଗୋଟିଏ ପରିବାରର। ଏବଂ ସେମାନେ କୁହାଯାଉଛି, ବଡ଼ କଥା ହେଉଛି ଯେ ଗୋଟିଏ ବଗି ଯେଉଁ ଦୁଇଟି ବଗିରେ ଟିକେଟ୍ ହୋଇଥିଲା, ଯେଉଁଭଳି ଭାବରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ବଗିରେ ଟିକେଟ୍ ହୋଇଥିଲା, ଅନ୍ୟ ବଗିରେ ପୁଅର ଟିକେଟ୍ ହୋଇଥିଲା। ପ୍ରଥମେ ସେମାନେ ଚିନ୍ତା କରିଥିଲେ ଯେ ପୁଅର ବଗି ଯେଉଁ ଟିକେଟ୍ ହୋଇଛି ସେଠାରେ ବସିବା ପାଇଁ, ଏବଂ ତା ପରବର୍ତ୍ତୀ ସମୟରେ ଚିନ୍ତା କଲେ ଯେ ନାହିଁ, ଦୁଇଟି ଟିକେଟ୍ ଯେଉଁଠି ହୋଇଛି ସେଠାରେ ସମସ୍ତେ ବସିବା। ଏବଂ ତିନି ଜଣ ଯାକ ସେଇ ବଗିରେ ବସିଥିଲେ ଯେଉଁ ବଗିକି ଦୁର୍ଘଟଣାର ଶିକାର ହୋଇନି, କିନ୍ତୁ ପୁଅକୁ ଯେଉଁ ଟିକେଟ୍ ମିଳିଥିଲା ଯେଉଁ ବଗିର, ସେ ବଗି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାର ଶିକାର ହୋଇଛି। ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମପୁରର ଗୋଟିଏ ପରିବାର ଅଛନ୍ତି ଯେଉଁମାନେ କି କରମଣ୍ଡଳରେ ଉପସ୍ଥିତ, କରମଣ୍ଡଳରେ ମଧ୍ୟ ବସିଥିଲେ, ଘଟଣାକୁ ଅତି ସାମ୍ନାରୁ ଦେଖିଛନ୍ତି। ସେତେବେଳର ସ୍ଥିତି, ସେତେବେଳର ସେମାନଙ୍କର ମନର କଥା ଏବଂ ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ସାଉଁଟିବା ପାଇଁ ଆମେ ତାଙ୍କ ପରିବାରରେ ପହଞ୍ଚିଛୁ। ବ୍ରହ୍ମପୁର ସ୍ଥିତ ଘୋଷାଣୁଆ ଗାଁରେ ପହଞ୍ଚିଛୁ। ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ପୁରା ଘଟଣା କେମିତି ଥିଲା, ସେତେବେଳର ସ୍ଥିତି କ'ଣ ଥିଲା, ଏବଂ ସୂତା କିଓକେ ଜୀବନ ବଞ୍ଚିଲା ଭଳି ଯେ ଯେଉଁଭଳି ଭାବରେ ସମସ୍ତଙ୍କର ଜୀବନ ବଞ୍ଚିଛି ଏବଂ ସେମାନଙ୍କର ଚିନ୍ତାଧାରାକୁ ନେଇକି ଜୀବନ ବଞ୍ଚିଛି, ଆମେ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପୁରା ପରିବାର ଟ୍ରେନ୍ ମଧ୍ୟରେ ବସିଥିଲେ, କେମିତି ଟିକେଟ୍ କେମିତି କାଟିଥିଲେ, କେଉଁ କେଉଁ ବଗିରେ ଟିକେଟ୍ କାଟିଥିଲେ, ଏବଂ ତା ପରବର୍ତ୍ତୀ ସମୟରେ କେମିତି ଆପଣଙ୍କ ମାଇଣ୍ଡକୁ ଛୁଇଁଲା ଯେ ଗୋଟିଏ ବଗିରେ ବସିବା, ଆଉ ଦୁର୍ଘଟଣାରୁ କେମିତି ବଞ୍ଚିଗଲେ? ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଦୁଃଖର କଥା, ବହୁତ ଛାତିକୁ କଷ୍ଟ ଦେବା, ମନକୁ କଷ୍ଟ ଦେବା ଦୃଶ୍ୟ ଆମେ ସେଇଦିନ ମାନଙ୍କରେ ଦେଖିଛୁ। ଆଉ ଆମର ଖଡ଼ଗପୁର ରିଟର୍ଣ୍ଣିଂ ଥିଲା, ଆମେ 1 ତାରିଖ ଦିନ ଖଡ଼ଗପୁର ଯାଇଥିଲୁ, ଫ୍ୟାମିଲି ଗେଟ୍ ଟୁଗେଦର ଥିଲା। 2 ତାରିଖ ଦିନ କରମଣ୍ଡଳ ଏକ୍ସପ୍ରେସ୍ରେ ଆମର ରିଟର୍ଣ୍ଣିଂ ଥିଲା, ଖଡ଼ଗପୁରରେ ରାଇଟ୍ ଟାଇମ୍ କରମଣ୍ଡଳ ଏକ୍ସପ୍ରେସ୍ ଆସିଲା। ଆମର 2ଟି ବଗିରେ ଟିକେଟ୍ ହୋଇଥିଲା, ଆମର B2ରେ ମୁଁ ଇଜିକାଲ ଦାସ ଏବଂ ମୋର ମିସେସ୍ ସୁମିତା ଦାସର ଟିକେଟ୍ ହୋଇଥିଲା, ଏବଂ B8ରେ ମୋ ପୁଅ ଜର୍ଜ ଜେକବ ଦାସର ସିଟ୍ ଥିଲା, 59 ନମ୍ବର ସିଟ୍ ଥିଲା। ଆଉ ଆମେ ଅନେକ ପ୍ରୋଗ୍ରାମ ଖୁସି କରି ଆନନ୍ଦ ସହ ସେ ଟ୍ରେନ୍ରେ ବସିକି ଆସିଲା ବେଳକୁ ଆମର ଯେତେବେଳେ ଟିକେଟ୍ ହୋଇଥିଲା, ପୁଅର ଯେଉଁ ବଗିରେ ଟିକେଟ୍ ହୋଇଥିଲା, କେମିତି ବସିବା ପାଇଁ କେମିତି? ଆମେ ଯେତେବେଳେ ଖଡ଼ଗପୁର ଷ୍ଟେସନରେ ୱେଟ୍ କଲୁ, ସେତେବେଳେ ଆମର ବଗି ପାଖରେ ଆସିଲା 8B8ଟା ଆସିକି ଠିଆ ହେଲା। ତ ଆଗେ ଆମେ ଭାବିଲୁ କୁ B8ରେ ଚଢ଼ିଯିବା, ପୁଅର ଏଇଠି ସିଟ୍ ଅଛି। ତାପରେ ମୁଁ ପୁଅକୁ ପଚାରିଲି, ବାବୁ ତୋର ସିଟ୍ ନମ୍ବର କେତେ ଅଛି? କହିଲା, ବାବା ଆଧେରେ ଅପର୍ ଅଛି, ଆଧେରେ ଆମେ ଯିବାନି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ B2ରେ ପଳାଇବା, ସେଇଠି 2ଟା ସିଟ୍ ଅଛି, ସେଇଠି ବସିଯିବା। ପୁଣି ଆମେ ଆଗକୁ ଗଲୁ ଆଉ B2ରେ ଆମେ ସେଠାରେ ବସିଲୁ। ସେଠାରେ ଆମେ 3 ଜଣ ବସିଛୁ, ଏନ୍ଜୟ ସହିତ ବହୁତ ପରିବାର, ସାନ ଛୁଆ, ପିଲା, ସ୍ତ୍ରୀ, ସ୍ୱାମୀ ସବୁ ଖୁସି କରିକି ଆନନ୍ଦ ସହକାରେ ଆମେ ଯାଉଛୁ। ବାଲେଶ୍ୱର କ୍ରସ୍ କଲା, ବାଲେଶ୍ୱର ଯେମିତି କ୍ରସ୍ କଲା, ପୁଅ କହିଲା, ବାବା ଆମେ କ'ଣ ଖାଇବାର ଅର୍ଡ଼ର କରିଦେବି କି? ମୁଁ କହିଲି, ହଁ ଖାଇବାର ଅର୍ଡ଼ର କରିଦେ, ଆଉ କଟକରେ ମଗେଇଦେ, ତାପରେ ଖାଇକି ଗୋଟେ ସିଟ୍ ତ ସେଇଠି ଅଛି, ତୁ ସେଇଠି ପଳାଇବୁ, ଆମେ ଏଇଠି ରହିଯିବା। ଏରକମ କଥାବାର୍ତ୍ତା ହେଲୁ। ସେ ମଧ୍ୟରେ ଟିଟି ବାବୁ ଆସିଲେ, ଆମର ଟିଟି ବାବୁ ଯେମିତି ଆସିଲେ, ମୁଁ ଆଜ୍ଞାଙ୍କୁ କହିଲେ, ଆଜ୍ଞା ଗୋଟେ B8ରେ ଅଛି, ଆପଣ କ'ଣ ଏ B2ରେ କରିଦେଇପାରିବେ? ଆଜ୍ଞା କହିଲେ, ଆପଣ ଯାଆନ୍ତୁ B8ରେ, ସେଇଠି ଟିଟି ଅଲଗା ଅଛନ୍ତି, ତାଙ୍କୁ କହିବେ, ସେ ଆପଣଙ୍କୁ ଆଡ଼ଜଷ୍ଟ କରିଦେଇପାରିବେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ସେଇଠି ଯାଇକି କଥାବାର୍ତ୍ତା ହେବି। ଏଇ ଚିନ୍ତାଧାରା ଥିଲା। ଆଉ ସେହି ସ୍ଥିତି ଠିକ୍ ପାର ହେଇଛି କି ନାହିଁ, ମୁଁ ଆଗ ସିଟ୍ରେ ବସିଛି, ମୋ ମିସେସ୍ ପୁଅ ପଛ ସିଟ୍ ଲମ୍ବା ସିଟ୍ରେ ବସିଛନ୍ତି। ହଠାତ୍ ଏକଦମ ମାନେ ଭୟଙ୍କର ଆବାଜ, ମାନେ ଘାମ କରି ପିଟି ହେଲା, ମାନେ
ସମସ୍ତେ ଆରାମରେ ବସିଛନ୍ତି, କେହି ଚିନ୍ତା କରୁନାହାନ୍ତି ଯେମିତି ପିଟି ହେଲା, କିଏ ଉପରୁ ତଳେ ପଡ଼ିଲା, କିଏ ଆଗରୁ ତଳକୁ ଗଲା, କିଏ ଇଏ ଏମିତି ପୁରା ପଡ଼ି ପାଡ଼ିକି ସବୁ ହାଲା ଗୁଲା, ପିଲାମାନେ କାନ୍ଦ ବୋବାଳି, ସ୍ତ୍ରୀମାନଙ୍କ କ୍ରନ୍ଦନ ସବୁ ମାନେ, ଆଉ ସେ ଭିତରେ ବାଡ଼େଇ ହେଲା ପରେ ତାପରେ ଟ୍ରେନ୍ ବୁଝାଯାଉଛି କି ପଟରିରୁ ଓହ୍ଲେଇ ଯାଇଛି, ପୁରା ଦରଦଳ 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 ହେଇକି ମାନେ କ'ଣ ଆଉ କିଛି ନାହିଁ। ସେତେବେଳେ ଗୋଟିଏ ଧ୍ୟାନ ପ୍ରଭୁଙ୍କ ଆଡ଼େ କି ଯାହା ହେବ ପ୍ରଭୁ କରିବେ, ଆଉ ଆମ ହାତରେ କିଛି ନୁହେଁ, ମଣିଷ କିଛି କରିପାରିବନି। ସେ ପରିସ୍ଥିତି ଏମିତି ଥିଲା, ସେ ପରିସ୍ଥିତିରେ ଆମେ ଆଉ ନିସ୍ତେଜ ହେଇକି ଖାଲି ଜଣେ ଅନ୍ଜଣକୁ ଖାଲି ଦେଖୁଛି, ମୁଁ ମୋର ମିସେସ୍ ଛୁଆକୁ ଦେଖୁଛି, ସେମାନେ ମୋତେ ଦେଖୁଛନ୍ତି କ'ଣ ହେଉଛି। ମୋଟାମୋଟି 10 ମିନିଟ୍ ଆମ ଟ୍ରେନ୍ ବଗି ରଗଡ଼ିକି ଗଲା ପରେ ହଠାତ୍ ପୁଣି ଝଟକା ମାରିଲା, ଗାଡ଼ିଟା ରହିଗଲା। ଯେମିତି ରହିଗଲା ସମସ୍ତେ ମାନେ କାନ୍ଦ ବୋବାଳ ଷ୍ଟାର୍ଟ, ପିଲାମାନେ ଜୋର ଜୋରରେ କାନ୍ଦୁଛନ୍ତି, ସ୍ତ୍ରୀମାନେ କାନ୍ଦୁଛନ୍ତି। ସେ ପରିସ୍ଥିତିକୁ ମାନେ ଭୁଲି ହେବନି, ସେଇଟା ଜୀବନ ଯାଏ ରହିବ ସେ ସ୍ଥିତିଟା। କେମିତି ଓହ୍ଲାଇଲେ ତାପରେ ସେ ପରିସ୍ଥିତିରେ, ଯେମିତି ମୋତେ ଗଡ଼ କହୁଛନ୍ତି କି ସମସ୍ତଙ୍କୁ ଶାନ୍ତ କରା, ସମସ୍ତଙ୍କୁ ବସା, ମୁଁ ସେଇଠି ଚିତ୍କାର କରି କହିଲି କି ସମସ୍ତେ ବସିଯାଅ, ଭଗବାନ ଆମକୁ ରକ୍ଷା କରିଛନ୍ତି, ଆମ ଗାଡ଼ି ରହିଯାଇଛି, ସିଚୁଏସନ୍କୁ ଦେଖିବାକୁ ଦିଅ କ'ଣ ହେଇଛି, ତାପରେ ଆମେ କ'ଣ ଡିସିଜନ୍ ନେବା କହିକି ଯିବା। ସେ ପରିସ୍ଥିତିରେ ଯେତେବେଳେ ମୁଁ ଡୋର୍ଟାକୁ ଖୋଲୁଛି, ଆମର ବଗିର ଡୋର୍ଟାକୁ ଯେତେବେଳେ ଖୋଲୁଛି, ମାନେ କି ଭୟାନକ ଦୃଷ୍ଟି ସେତେବେଳେ ମାନେ ଦେଖିବାକୁ ମିଳୁଛି। ଆମ ବଗିର ରାଇଟ୍ ସାଇଡ୍ ମୋତେ 2ଟା ବଗି ଦୁଶୁଛି, ଏମିତି ଏଲ୍ ପୋଜିସନ୍ରେ ଆସି ଗୋଟେ ବଗି ପୁରା ତେଡ଼ା, ଆଉ ଗୋଟେ ବଗି ପୁରା ପଲଟି ହେଇକି ତା'ର ଚକା ଉପରକୁ ଅବସ୍ଥାରେ ପଡ଼ିଛି। ବ୍ୟାକ୍ ସାଇଡ୍କୁ ଦେଖିଲାକୁ ବେଳେ ଆମ ବଗିର ବ୍ୟାକ୍ ବଗିଟା ବି ପୁରା ପଲଟି ହେଇକି ରହିଛି। ଆମେ ଯେଉଁ ଜାଗାରେ ବଗି ଆମର ଠିଆ ଅଛି ସେଇଠି ବି ତଳେ ବହୁତ ଗାଢ଼, ଯଦି ଆମ ବଗି ପଡ଼ିଥାନ୍ତା ତ ଆମ ସମସ୍ତେ ସ୍ପଟ୍ ଡେଥ୍, ଯାହା ମୁଁ ଅନୁମାନ କରୁଛି ଆମେ ସବୁ ସ୍ପଟ୍ ଡେଥ୍ କରିଥାନ୍ତୁ। ଆମେ ପ୍ରତିକ୍ରିୟା ନେବା ଯେ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି, ସିଏ ଯେହେତୁ ଅନ୍ୟ ବଗିରେ ମଧ୍ୟ ଟିକେଟ୍ ପାଇଥିଲେ, କ'ଣ ଟିଟିଙ୍କ ସହିତ କ'ଣ କଥା ହେଇଥିଲେ, ସେ ବଗିକୁ ଯିବା ପାଇଁ ଯୋଜନା ହେଇଥିଲା? ହଁ, ବାବାଇ ଟିଟି ସହିତ କଥା ହେଉଥିଲେ କି କେମିତି ମାନେ ପୁଅର ସିଟ୍ ବି ଏଇଠି ମିଳିପାରିବ। ତ ଟିଟି କହିଲେ ମୋ ହାତରେ ତ ନାହିଁ, ଆପଣ B8ରେ ଯେଉଁ ଟିଟି ଅଛି ରେସ୍ପନ୍ସିବଲ୍ ତାକୁ କୁହନ୍ତୁ, ସେ ସେଇଠିକା ସିଟ୍ କ୍ୟାନସେଲ୍ କରିକି ଏଇଠି କିଛି ପ୍ରବନ୍ଧ କରାଇପାରିବେ। ତ ବାବା ବି ଯାଇଥାନ୍ତେ ହିଁ କି ଏସବୁ ଦୁର୍ଘଟଣା ହେଇଗଲା। କ'ଣ ମାନେ ଆପଣ 10th ଏକ୍ଜାମ୍? ହଁ, ମୁଁ 10th ସରିଲା ଜଷ୍ଟ, ରିଜଲ୍ଟ ବାହାରିଛି। ଏତେ କମ୍ ବୟସରେ ଏତେ ବଡ଼ ଦୁର୍ଘଟଣା, କେମିତି ସେତେବେଳେ ମନକୁ କ'ଣ ଆସିଥିଲା? ମନକୁ ଯେବେ ଡିରେଲ୍ ହେଲା ଟ୍ରେନ୍, ତ ସେଇ ଗିଟିରେ ଚାଲୁଥିଲା, ତ ସେ ଟାଇମ୍ରେ ଖାଲି ମନରେ ଥିଲା କି ଗାଡ଼ିଟା ପଲଟି ନ ହଉ, ଗାଡ଼ିଟା କାହିଁକି ପଲଟି ହେଇଗଲେ ଫିର୍ ତ ଅନ୍ ଦ ସ୍ପଟ୍ ଡେଥ୍ ହେଇଥାନ୍ତା। ତ ସେଇଟା ହିଁ ଖାଲି ଥିଲା, ସବୁ ମାନେ 20ରୁ 30 ସେକେଣ୍ଡ ଭିତରେ ସବୁ ହେଇଗଲା। ତ ସେତେବେଳେ କ'ଣ କରୁଥିଲେ ଆପଣମାନେ? ମୁଁ ତ ମା ସହିତ ଏମିତି କଥା ହେଉଥିଲି କି ଅର୍ଡ଼ର ଆସିଯାଇଛି, ମାନେ ଆସିବ କଟକ ଷ୍ଟେସନରେ। ବାବା ତାଙ୍କ କଲ୍ ଗୋଟେ କଥା ହେଉଥିଲେ ଆଉ ରଖିଥିଲେ ଜଷ୍ଟ, ସେଇ ଆମେ ଏନ୍ଜୟ କରୁଥିଲା। ଆମମାନଙ୍କ ସାଇଡ଼୍ରେ ଯେ ବସିଥିଲେ ସବୁ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଖାଉଥିଲେ, ସବୁ ବହୁତ ମାନେ ଭଲରେ ଏନ୍ଜୟ କରିକି ଯାଉଥିଲେ, ତେବେ ଏଇଟା ଅଚାନକ ହେଲା। ଆଉ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଅଭିଜ୍ଞତା କେବେ କାହାକୁ ନ ଆସୁ ଏବଂ ଆସେ ନାହିଁ ମଧ୍ୟ। ଏତେ ବଡ଼ ଦୁର୍ଘଟଣା ଅତି ନିକଟରୁ ଦେଖିବା, ସେତେବେଳେ ମନର ସ୍ଥିତି ବା ଅଭିଜ୍ଞତା ସେତେବେଳେ କେମିତି ରହିଥିଲା? ଏଇଟା ଯେଉଁ ଦୁର୍ଘଟଣା ମୁଁ ଏବେ ଦେଖିଲି, ଯେଉଁଟା ଫିଲ୍ କରିକି ଆସିଲି, ସେଇଟା ତ ମୁଁ କେବେ ବି ବର୍ଣ୍ଣନା କରିପାରିବିନି। କାରଣ ଏଇଟା ଗୋଟେ ପ୍ରଥମ ମୋ ଜୀବନର ପ୍ରଥମ ଅନୁଭୂତି ଥିଲା, ନା ମୁଁ କେବେ ଟ୍ରେନ୍ କ'ଣ ନା ବସ୍ର କୌଣସି ଦୁର୍ଘଟଣା କେବେ ମୁଁ ଫେସ୍ କରିନି। ଆଉ ଯେତେବେଳେ ଆମେ ବସିଛୁ, ମୋ ପୁଅ ଖାଇବାର ଅର୍ଡ଼ର କଲା ଜଷ୍ଟ ସେତେବେଳକୁ 7ଟା ବେଳେ, ସେ ଅନଲାଇନ୍ରେ ଯାହା କରିବା କଥା ସେ କଲା, କଟକରେ ଆସିବ ବୋଲି କହିଲା। ଜଷ୍ଟ 7:45 ହବ, ଯେଉଁ ସଡ଼ନ୍ ଯେଉଁ ଧକ୍କା ମାରିଲା ଭଳି ଆଉ ଆୱାଜ୍ର ବଡ଼ ଶବ୍ଦର ସହିତ ହେଲା, ସେତେବେଳକୁ ଆଉ ସାନ ସାନ ଛୁଆମାନେ ହେଇପାରେ ମେ ବି ଭ୍ୟାକେସନ୍ରେ ଯାଉଥିବେ, ସେମାନେ ସବୁ କିଏ ଖାଉଥିଲା କିଏ କା ମା କୋଳରେ ଥିଲା, ଆଉ ସମସ୍ତେ ମୁଁ ଆଗ ସିଟ୍ ଧରିଦେଲି, କାରଣ ସମସ୍ତେ ଅପ୍ରସ୍ତୁତ ଇଏରେ ଥିଲେ,
ଲୋକମାନେ ବଗିର ଉପରେ ବି ଥିଲେ, ମୋ ପୁଅ ଆଣ୍ଠୁର ସହିତ ତଳେ ଇଏ ହେଇଗଲା, ମୋର ସ୍ୱାମୀ ଗୋଡ଼ ଦୁଇଟାକୁ ଇଏ କଲେ, ସମସ୍ତେ ସ୍ତବ୍ଧ ଆଉ ସମସ୍ତେ ଏକ ଦୁସରେକୁ ଦେଖୁଛନ୍ତି, କାରଣ କିଛି ତ ଗୋଟେ ହେଉଛି ଆଗକୁ, ଆମେ ସେଇଟା ଜାଣୁ ଯେଉଁଟାକି ହେବାକୁ ନାହିଁ। ତାପରେ ଦୁଇଟା ଥର ମୁଁ ମୋ ମୁହଁରୁ ବାହାରିଲା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଆଉ ପ୍ରଭୁ ତାଙ୍କର ଲୋକମାନଙ୍କୁ ରକ୍ଷା କରିକି ଦେଖେଇଲେ, ପ୍ରଭୁ ରକ୍ଷା କଲେ, ଆଉ ସାଙ୍ଗେ ସାଙ୍ଗେ ଆମ ବଗିର ପାୱାର ବି ଯାଇନଥିଲା, ଆଉ ନହେଲେ ହେଇପାରେ ଅନ୍ଧାରରେ କେତେ ଲୋକ ଏପଟ ସେପଟ ହେଲା ବେଳକୁ କାହାର ଦଳାଚକଟାରେ ଇଏ ହେଇଥାନ୍ତା। ତାପରେ ସମସ୍ତେ ଭଲ ଭାବରେ ପୁରୁଷ ଲୋକମାନେ ଯେତିକି ଥିଲେ, ସ୍ତ୍ରୀ ଲୋକମାନଙ୍କୁ ପିଲାଛୁଆମାନଙ୍କୁ ସବୁ ଆମେ ଧୀରେ ଧୀରେ କରିକି ଜଣେ ଜଣେ ଆଉ ତଳକୁ ଓହ୍ଲେଇଲୁ। ଅନ୍ଧାର ରାତିରେ କିଛି ଦେଖାଯାଉନଥାଏ, ତାପରେ ଦେଖିଲା ବେଳକୁ ଆଗ ପଛ ଆଉ ବଗି କିଛି ନାହିଁ। ମୋ ପୁଅର ଯେଉଁ B8ରେ ଥିଲା, ଏତେ ଦୁଃଖ ବି ଲାଗେ, ଆଉ ମୋ ପୁଅକୁ ସାଙ୍ଗେ ସାଙ୍ଗ ମୁଁ କ'ଣ କଲି ନା କହିଲା, ମା ଦେଖ ମୁଁ ଯଦି ସେଇ ବଗିରେ ଥାନ୍ତି ମୋର କ'ଣ ହେଇଥାନ୍ତା। ସେଇ ଶବ୍ଦ ଶୁଣିଲା ପରେ ମୁଁ ଆଉ ତାକୁ ପୁରା କୁଣ୍ଢେଇକି ସେଇଠି ନିଜର ଲୁହକୁ, ଯେହେତୁ ମୁଁ ଜଣେ ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଆଉ ଛିଡ଼ା ହେଇକି ସେଇଠି ପ୍ରାର୍ଥନା କରୁଥାଏ ଯେଉଁ ବଗିଗୁଡ଼ାରେ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଜଲ୍ଦି ସୁରକ୍ଷିତ ଜାଗାକୁ ପହଞ୍ଚା ଯାଏ। ଆଉ ଯେହେତୁ ରାତି ଥିଲା, କେହି କିଛି ଚାହିଁଲେ ବି ଆମେ କିଛି କରିପାରୁନଥିଲୁ, ସାହାଯ୍ୟ କରିପାରୁନଥିଲୁ, କିନ୍ତୁ ଲୋକାଲ ଗାଁର ଲୋକମାନେ ବହୁତ, ସ୍ତ୍ରୀ ଲୋକମାନେ ହଉ ପୁରୁଷ ଲୋକମାନେ ହଉ, ଲୋକମାନଙ୍କୁ ରାସ୍ତା ଦେଖାଇବାରେ ଆମକୁ କିଛି ଜଣା ନାହିଁ ରାସ୍ତା କେଉଁ ପଟରେ, କିନ୍ତୁ ସେମାନେ କିନ୍ତୁ ରେସ୍ପନ୍ସିବୁଲ ଅଧିକ ଥିବ ଯେ ଗୋଟିଏ ପଟେ ସ୍ତ୍ରୀ ଅଛନ୍ତି, ଗୋଟିଏ ପଟେ ପୁଅ ଅଛନ୍ତି, ସେମାନଙ୍କୁ କେମିତି ସେଫ୍ଲି ତଳକୁ ନେବି। ଆପଣ ଆସିଲେ ଆସିକି ପଡ଼ୋଶୀ ପଡ଼ୋଶୀ ଅଡ଼ୋଶୀ ମଧ୍ୟ ସେମାନେ ମଧ୍ୟ ଆପଣଙ୍କ ସହିତ ଗୋଟେ ସମ୍ପର୍କ ହେଇଯାଇଥିବ, କଥାବାର୍ତ୍ତା ହେଇଯାଇଥିବ, ସମସ୍ତେ କେମିତି ଆମେ ତଳକୁ ଆସିବୁ, ସେତେବେଳେ କେମିତି ଗୋଟେ ସାହସିକତାର ସହିତ କାମ କରିବାକୁ ପଡ଼ିବ। ଆଜ୍ଞା, ଯେତେବେଳେ ବି ମୁଁ ଟ୍ରେନ୍ରେ ଯାଏ, ମୋର ଆଗ ପଛ ଯିଏ ବି ବସିଥାଏ ତାଙ୍କ ସହିତ ମୋର ଫ୍ରେଣ୍ଡ ହେଇଯାଏ, ସମସ୍ତଙ୍କ ସହିତ ମିଳିତ, ସେ ସବୁ ପରିସ୍ଥିତିରେ ବି ଏତିକି ସମୟ ଭିତରେ ସେମାନଙ୍କ ସହିତ ମିଶିଯାଇଛି ମୁଁ। ଯେତେବେଳେ ଏ ପରିସ୍ଥିତି ହେଲା ପରେ ମୁଁ ମୋର ଖାଲି ମୋର ପରିବାର ବିଷୟରେ ଚିନ୍ତା କରିନି, ମୁଁ ଦେଖିଦେଲି ମୋ ପରିବାର ଠିକ୍ ଅଛନ୍ତି, ସମସ୍ତେ କେମିତି ସେ ବଗିରୁ ବାହାରିବେ ସେ ନିମନ୍ତେ ମୁଁ ଚିନ୍ତିତ ହୋଇକି ସମସ୍ତଙ୍କୁ ଶାନ୍ତ କରିକି ସେ ବଗିରୁ ସମସ୍ତେ ଭଲ ଭାବରେ ବାହାରିଛନ୍ତି। କିନ୍ତୁ ତା ପରିବର୍ତ୍ତେ ଯେଉଁ ସିଚୁଏସନ୍ ଆଗ ବଗି ପଛ ବଗି ଯେଉଁ ପଡ଼ିଥିଲା, ସେ ବଗିର ଲୋକଙ୍କ ସ୍ଥିତିକୁ ଦେଖିକି ମୋ ମନ ବହୁତ କଷ୍ଟ ହେଲା କି ଭଗବାନ ମୋତେ ତ ମୋ ପରିବାରକୁ ତୁମେ ରକ୍ଷା କଲ ଆମ ବଗିର ଲୋକଙ୍କୁ, କିନ୍ତୁ ଏମାନଙ୍କୁ କେମିତି ରକ୍ଷା କରାଯିବ ସେ ନେଇକି ମୁଁ ବହୁତ କଷ୍ଟ ବେଦନା ଅନୁଭବ କଲି। ଲୋକ ଚିତ୍କାର କରୁଛନ୍ତି ସେ ପରିସ୍ଥିତିରେ, ବହୁତ ଲୋକ ମୋବାଇଲରେ ସୁଟିଂ ବି କରୁଛନ୍ତି, ସେମାନଙ୍କୁ ମୁଁ କହିଲି ଆଜ୍ଞା ଏଇଟା ସୁଟିଂର ଦରକାର ନାହିଁ, ତାଙ୍କୁ ସାହାଯ୍ୟ ଦରକାର, କିରକମ ଚିତ୍କାର କରୁଛନ୍ତି କଷ୍ଟ ଦେଉଛନ୍ତି, ସେଇଟା ମୋ ଆଖି ଆଗରୁ ଏବେ ବି ଯାଉନି ସେମାନେ ଯେଉଁ ପରିସ୍ଥିତି ସେ ଯେଉଁ କଷ୍ଟ କେମିତି କ'ଣ ଆସିଲା ଅନ୍ଧାର। ଆଉ ସେ ଅନ୍ଧାର ରାତିରେ ଗାଁ ଲୋକଙ୍କ ସାହାଯ୍ୟ ବହୁତ ଆମେ ପ୍ରାପ୍ତ ହେଲୁ, ସେମାନେ ଆମକୁ ଗାଇଡ଼ କଲେ, ନହେଲେ ଆମେ ଆହୁରି ରଙ୍ଗ ୱେରେ ପଳାଇଥାନ୍ତୁ ବହୁତ ବାଟ ଯାଏ। କିନ୍ତୁ ଗାଁ ଲୋକ କହିଲେ ନାହିଁ ଆପଣ ଇଆଡ଼େ ଯାଆନ୍ତୁନି, ଅସୁବିଧା ହେବେ, ବହୁତ ସ୍ତ୍ରୀମାନଙ୍କୁ ମାଡ଼ ବାଜିଥିଲା, ସେମାନଙ୍କୁ ଧରିକି କେତେକ ଛୁଆମାନଙ୍କୁ ବି ଟିକେ ଟିକେ ମାଡ଼ ବାଜିଛି, କେମିତି କରିକି ବହୁତ କଷ୍ଟ ଭାବରେ ଆମେ ସିମ୍ପଲି ହାଇୱେ ଉପରେ ଆସିପାରୁନୁ, ବହୁତ ଟ୍ରେନ୍ ବଗିକୁ କ୍ରସ୍ କରିକି, ଦୁଇଟା ଟ୍ରେନ୍ ବଗିକୁ କ୍ରସ୍ କରିକି, ସେ ବଗିର ଫୁଡ଼୍ରେଷ୍ଟ ନାହିଁ, ଲୋକ ଲେଡ଼ିଜ୍ମାନଙ୍କୁ ଚଢ଼ିବା ପାଇଁ ଅସୁବିଧା, ସେ ପରିସ୍ଥିତିରେ ଲୋକମାନଙ୍କୁ କେମିତି ସାହାଯ୍ୟ କରିକି ପାର କରିକି ଆସିଛୁ, ସେ ଦିନମାନଙ୍କରେ ଯେତିକି ହେଇପାରିଛି ସେତିକି କରିଛୁ, ଆଉ ଆଶା ଏବଂ ପ୍ରାର୍ଥନା ସବୁବେଳେ କରୁଛୁ ଆମେ ଆସିକି କି ବାକି ଲୋକ ଯେଉଁମାନେ ଆଜି କଷ୍ଟରେ ଅଛନ୍ତି ସେମାନଙ୍କୁ ପ୍ରଭୁ ଶାନ୍ତି ଦିଅନ୍ତୁ, ସେମାନଙ୍କୁ ସୁଖରେ ପରିଣତ କରନ୍ତୁ। ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆପଣ ଶୁଣୁଥିଲେ, ଇଏ ହେଉଛି ସବୁଠୁ ବଡ଼ ହୃଦୟ ବିଦାରକ, ଏବଂ ଯେଉଁଭଳି ଭାବରେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ପୁରା ପରିବାର, ଯେ ବିପଦ ଗୋଟିଏ ବଗିରେ ଥିଲା, ସେଇ ବିପଦ ପାଖକୁ ଯାଉଥିଲେ, କିନ୍ତୁ କିଛି ସମୟ କିଛି ମିନଟ ବ୍ୟବଧାନରେ ସେ ବଗିକୁ ପୁଣି ଯିବା ପାଇଁ ଇଚ୍ଛା ହୋଇନଥିଲା, ଏବଂ ଯେଉଁ ବଗିରେ ଥିଲେ ସେ ବଗି ସୁରକ୍ଷିତ ରହିଲା, କିନ୍ତୁ ଆଗପଟ ବଗି ପଛପଟ ବଗି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାର ଶିକାର ହେଲା। ଆଉ ସେତିକିରେ ମଧ୍ୟ ସାହସ ହରାଇ ନଥିଲେ, ଯେଉଁଭଳି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ପୁରା ପରିବାରକୁ ତଳକୁ ଓହ୍ଲାଇବା, ଏବଂ ଅନ୍ଧାର ରାତିରେ ସମସ୍ତଙ୍କୁ ଆଣିବା, ଏସବୁ ଚେଷ୍ଟା ମଧ୍ୟ ଜାରି ରହିଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାକ୍, ଅର୍ଗସ୍ ନ୍ୟୁଜ୍।